ଭୟକୁ ଡେଙ୍ଗୁ ଆତଙ୍କ। ଦେଶରେ ମହାମାରୀ ସମୟରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏମିତିରେ ଆମେ କରୋନା ସହ ଡେଙ୍ଗୁ ପାଇଁ କିଭଳି ସଚେତନ ରହିବା, ଆଉ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି ସଚେତନ। ତେବେ କୌଣସି ମତେ ଆମେ ଡେଙ୍ଗୁକୁ ଅଣଦେଖା କରିବାନି, ନିଜେ ସଚେତନ ରହିବା ସହ ଅନ୍ୟକୁ କରିବା ସଚେତନ। କ'ଣ କଲେ ଆମେ ଡେଙ୍ଗୁ ରୋଗରୁ ବର୍ତ୍ତି ପାରିବା, ଆସନ୍ତୁ ନଜର ପକାଇବା। ଆପଣଙ୍କ ବାଡ଼ିରେ ଯଦି ଅପଡ଼ା ହାଣ୍ଡି କି ଡିସ୍ପୋଜେବଲ୍ କପ୍, ଗ୍ଲାସ୍ ଓ ଥାଳି ପଡ଼ିଥିବ, ନଚେତ୍ ପଇଡ଼ ଖୋଳପା ଟିଣ ଡବା ପଡ଼ିଥିବ, ତାହେଲେ ସେଗୁଡ଼ିକୁ ସଫା କରିବା, କାହିଁକିନା ଏଥିରେ ଜମିଥିବା ପାଣି ମଶାଙ୍କ ଏନ୍ତୁଡ଼ିଶାଳ। ସେହିପରି ଘରେ ଥିବା ଫୁଲକୁଣ୍ଡ, ଛାତ ଉପରେ ଥିବା ପାଣି ଟାଙ୍କି କିମ୍ବା ଘର ଆଖପାଖରେ ଜମୁଥିବା ପାଣି, ତା ଉପରେ ମଧ୍ୟ ଧ୍ୟାନ ରଖିବା। ଏହାଦ୍ୱାରା ବି ମଶାଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ଦୋକାନ ପାଖରେ ପଡ଼ିଥିବା ବୋତଲ, ଡବା, ଟାୟାର, ଟିଣ ଯେଉଁଥିରେ ପାଣି ଜମି ରହିଛି, ଏସବୁ ଏଡିସ୍ ମଶା ବୃଦ୍ଧି ଓ ଡେଙ୍ଗୁ ରୋଗ ବ୍ୟାପିବାର କାରଣ। ଏସବୁକୁ ହଟାଇବା କିମ୍ବା ନିୟମିତ ସଫା କରିବାର ବ୍ୟବସ୍ଥା କରନ୍ତୁ। ଯଦି ଆପଣଙ୍କ ଶରୀରରେ ଜ୍ୱର ସହ ହାତ, ଗଣ୍ଠି ଓ ଆଖି ପଛପଟେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଥିଲେ, ଏସବୁ ଡେଙ୍ଗୁ ରୋଗର ଲକ୍ଷଣ। ଏହି ଲକ୍ଷଣ ଦେଖାଦେଲେ ସଙ୍ଗେ ସଙ୍ଗେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଡେଙ୍ଗୁ ରୋଗର ପରୀକ୍ଷା କରାଇ ଚିକିତ୍ସା କରାନ୍ତୁ। ଏହାସହ ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ନିୟମିତ ମଶାରୀ ଓ ଅନ୍ୟାନ୍ୟ ମଶା ନିବାରକ ବ୍ୟବହାର କରନ୍ତୁ। ଡେଙ୍ଗୁ ସମ୍ପର୍କରେ ସଚେତନ ହେବା ସହ କରୋନା ପାଇଁ ସରକାରୀ ଗାଇଡ୍ଲାଇନ୍ ମାନି ଚଳିବା, ସବୁବେଳେ ମାସ୍କ ପରିଧାନ କରନ୍ତୁ, 2 ମିଟର ସାମାଜିକ ଦୂରତା ରଖନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ ସଚେତନ କରାଯାଉଛି। ତେବେ କରୋନା ନିୟମ ମାନି ଚଳିବା ଭିତରେ ଆମେ ଡେଙ୍ଗୁ ରୋଗ ପାଇଁ ସଚେତନ ହେବା, ଯେପରି ଭୁଲି ନ ଭୁଲିବା, ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।